ସଂକ୍ରାନ୍ତି ହେଉଛି ଆମ ସଂସ୍କୃତିର ଏକ ନିତ୍ୟ ନୈମିତ୍ତିକ ସଦାସର୍ବଦା ରହିଥିବା ଗୋଟେ ଧାରା। କାରଣ ଆମର ପକ୍ଷ ଅନୁଯାୟୀ ଶୁକ୍ଳପକ୍ଷ କୃଷ୍ଣପକ୍ଷ ଯେପରି ହେଉଛି, ଯଦି ସଂକ୍ରାନ୍ତି ନହେବ ତାହେଲେ ଏଗୁଡ଼ାକ ସବୁ କିଛି ଚାଲିବନି। ଏଇ ଯେଉଁ ସଂକ୍ରାନ୍ତି ଗୁଡ଼ାକ ଯେତେବେଳେ ସଂକ୍ରମଣ କରନ୍ତି ସୂର୍ଯ୍ୟ ଗୋଟିଏ ରାଶିକୁ ଅନ୍ୟ ରାଶିକୁ, ସେତେବେଳେ ସଂକ୍ରାନ୍ତି କୁହାଯାଏ। ଏବଂ ଆମର ଯେଉଁ ଦୁଇଟି ମେରୁ ରହିଛନ୍ତି, ସୁମେରୁ ଏବଂ କୁମେରୁ, ତାକୁ ମଧ୍ୟ ପ୍ରଦକ୍ଷିଣ କରିକିରି ସୂର୍ଯ୍ୟ ଏ ପ୍ରକାର ଭାବରେ କରନ୍ତି। ତେଣୁ ମହାବିଷୁବ ସଂକ୍ରାନ୍ତି କହିବାର ଅର୍ଥ ହେଉଛି ବିଷୁବରେଖାରେ ବର୍ତ୍ତମାନ ସୂର୍ଯ୍ୟ ଅବସ୍ଥିତ ଅଛନ୍ତି। ଏ ଯେଉଁ ବିଷୁବରେଖାରେ ଅବସ୍ଥିତ ରହିବା ଫଳରେ, ତେଣୁ ସୂର୍ଯ୍ୟଙ୍କର ଯେଉଁ ତ୍ରିଜ୍ୟକ ରେଖା ବର୍ତ୍ତମାନ ଆମ ନିକଟରେ ଥିଲା, ତାହା କାରଣ ଆମର ଉତ୍ତରା ବର୍ତ୍ତମାନ ଉତ୍ତରାୟଣ ଚାଲିଛି, କିଛି ଦିନ ଉତ୍ତରାୟଣ ଚାଲିବ, ତାପରେ ଦକ୍ଷିଣାୟଣ ହୋଇଯିବ। ତେଣୁ ଆମର ଯେଉଁ ମାଘ ମାସରୁ ଉତ୍ତରାୟଣ ହୋଇଥିଲେ ତାହା ବର୍ତ୍ତମାନ କ୍ରମଶଃ କମି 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 ବର୍ତ୍ତମାନ ଚାଲିଛି। ଆଜି ଦିନଟା ହେଉଛି ସେଇ ଯେଉଁ କମିବାର ଯେଉଁ ଛଅ ମାସର ମଧ୍ୟବର୍ତ୍ତୀ ଦିବସ। ଆପଣ ମାଘ ମାସରୁ ଦେଖିବେ ବର୍ତ୍ତମାନ ଚୈତ୍ର ମାସ, ପୁଣି ଆପଣ ଦେଖିଯିବେ ଆଷାଢ଼ ମାସ ପର୍ଯ୍ୟନ୍ତ। ତେଣୁ ଆଜି ହେଉଛି ମଧ୍ୟ ସମୟ। ତେଣୁ ବିଷୁବରେଖା ନିକଟରେ ସୂର୍ଯ୍ୟଙ୍କର ଯେଉଁ ସଂକ୍ରମଣ, ଏଇଥିପାଇଁ ବିଷୁବ ସଂକ୍ରାନ୍ତି ବୋଲି କୁହାଯାଏ। ଏବଂ ଯେଉଁ ବିଷୁବ ସଂକ୍ରାନ୍ତିରେ ହନୁମାନଙ୍କର ଜନ୍ମ, ତାହା ହେଉଛି ମଧ୍ୟ ସବୁଠାରୁ ବଡ଼ ଜିନିଷ। କାରଣ ହନୁମାନ ଆଜି ଜନ୍ମ ହୋଇନାହାନ୍ତି, ସେ ଆଜି ପୃଥିବୀ କି ଗୋଟେ ନୂତନ ଦିଗନ୍ତ, ଗୋଟେ ନୂତନ ଧାରା। କାରଣ ଭକ୍ତ କ'ଣ, ଭକ୍ତି କ'ଣ, ତାକୁ ଏକ ନିଦର୍ଶନ ଦେଇଛନ୍ତି ରାମଙ୍କ ଚରଣରେ। ହନୁମାନଙ୍କର ଯେଉଁ ଭକ୍ତି, ଯେଉଁ ପ୍ରୀତି, ଯେଉଁ ସୁରାଗ, ଯେଉଁ ଅନୁରାଗ, ଯେଉଁ ଭଲ ପାଇବା, ଯେଉଁ ଆଶ୍ଲେଷ, ତାକୁ ଯଦି ଆପଣ ଦେଖିବେ ତାହେଲେ ରାମଙ୍କ ପ୍ରତି ଆମେ ସ୍ୱତଃ ଅନୁରାଗ ଆମର ଆସିଯିବ। ତେଣୁ ଏଇ ଯେଉଁ ମହାବିଷୁବ ସଂକ୍ରାନ୍ତିରେ ହନୁମାନ ଜନ୍ମ ନେଇଛନ୍ତି, ଅନେକ ଶାସ୍ତ୍ର ତ ଆଜି ହନୁମାନଙ୍କର ଜନ୍ମ ନାହିଁ ବୋଲି କୁହନ୍ତି। ଅନେକ ଶାସ୍ତ୍ର କହିଛନ୍ତି ଯେ ହନୁମାନ ଯେ କାର୍ତ୍ତିକ ମାସରେ ଜନ୍ମ ହୋଇଛନ୍ତି, ଅନେକ ଶାସ୍ତ୍ର କହନ୍ତି ସେ ଚୈତ୍ର ପୂର୍ଣ୍ଣିମା ଦିନ ଜନ୍ମ ହୋଇଛନ୍ତି। ଏବଂ ଆଜି ଆମେ ନୂତନ ବର୍ଷ ଭାବରେ ଓଡ଼ିଶାରେ ପାଳନ କରୁଛୁ, ଏବଂ ଓଡ଼ିଶାର ବାସୀଙ୍କର ବିଶ୍ୱାସର ପାତ୍ର ହେଉଛନ୍ତି ହନୁମାନ। ଏବଂ ଆମର ଆଜି ବିଶ୍ୱାସ ହେଉଛନ୍ତି ଯେ ହନୁମାନ ଆଜି ଜନ୍ମ ହୋଇଛନ୍ତି, କିନ୍ତୁ ହନୁମାନ ପ୍ରକୃତରେ ଭଗବାନ ଶଙ୍କରଙ୍କର ଅବତାର। ଭଗବାନଙ୍କର କଥା ଯେପରି ତାଙ୍କର ଅନନ୍ତ ଅପାର, କାରଣ ଯୋବା ଅନନ୍ତସ୍ୟ ଗୁଣାନ ଅନନ୍ତା ନନୁ କ୍ରମିଶନ ସତୁବାଳ ବୁଦ୍ଧି ଭୂମେଇ ରଜୋର ଗଣେତ କଥଞ୍ଚିତ ନୈବ ଖିଳା ଶକ୍ତି ତପଧାମହ। ତେଣୁ ଭଗବାନଙ୍କର ଲୀଳା ତ ଅନନ୍ତ, ଏହିପରି ଯୁଗ ଯୁଗ ଚାଲିଯାଇଛି। ତେଣୁ ଭଗବାନଙ୍କର କେତେ ଜନ୍ମ ନେଇଛି, କେଉଁ କଳ୍ପରେ ଭଗବାନ କେଉଁଠି ଜନ୍ମ ନେଇଛନ୍ତି, ତାଙ୍କର ଭକ୍ତ ତାଙ୍କ ସହିତ କିପରି ଜନ୍ମ ନେଇ ସନ୍ନିବେଶିତ ହୋଇଛି, ବିଭିନ୍ନ କଳ୍ପର ଇଏ ଘଟଣା। ତେଣୁ ଗୋଟିଏ ଯେଉଁ କଥା କହୁଥିଲେ, ଅନେକ ଶାସ୍ତ୍ର ଅନେକ କଥା କହିଛି, କିନ୍ତୁ ଆମର ଆସ୍ଥା ଆମର ବିଶ୍ୱାସ ରହିଛି ଯେ ଆଜି ହେଉଛି ହନୁମାନ ଜୟନ୍ତୀ। ଯେଉଁ କଥା ଆଜି ଆମେ ଆଲୋଚନା କରୁଛୁ ଯେ ମହାବିଷୁବ ସଂକ୍ରାନ୍ତି ଏକଥା କୁହାଯାଉଛି, କିନ୍ତୁ ପଣ୍ଡିତ ଆଉ ଗୋଟିଏ କଥା ଯେ ଆଜିକୁ ଜଳ ସଂକ୍ରାନ୍ତି ମଧ୍ୟ କୁହାଯାଏ, କାହିଁକି କୁହାଯାଏ, ଏହାର ତାତ୍ପର୍ଯ୍ୟ କ'ଣ? ଜଳ ସଂକ୍ରାନ୍ତି ମାନେ ଆଜିଠାରୁ ଜଳ, ଆମେ ଯେଉଁମାନେ ଘରେ ସବୁ ବୃନ୍ଦାବତୀ ରହିଛନ୍ତି, ସେ ବୃନ୍ଦାବତୀଙ୍କ ଉପରେ ଆମେ ଗୋଟିଏ ଛାମୁଡ଼ିଆ କଲା ଭଳି କରୁ, ତା ଉପରେ ଆମେ ଦଉ ଏ ଯେଉଁ ଜାମୁଡାଳ, ଜାମୁଡାଳ ଦେଇ ଗୋଟିଏ ଶିକାରେ କିଛି ପାଣି ଆମେ ରଖୁ। ତେଣୁ ଆଜି ଯେଉଁ ଦଉ ସଂକ୍ରମଣ, ଆଜି ତ ଖରାଟା ତେଜ ହେବ, ତେଣୁ ଆମର ଯେଉଁ ବୃନ୍ଦାବତୀ ଠାକୁରାଣୀ ରହିଛନ୍ତି ତାଙ୍କ ଉପରେ ଟୋପେ ଟୋପେ ଆମେ ପକାଉ ଜଳ, ଏବଂ ତାକୁ ଆକାଶ ଦୀପ ମଧ୍ୟ ଆଜିଠାରୁ ଅନେକ ଲୋକ ବସାନ୍ତି। ଆକାଶ କାର୍ତ୍ତିକ ମାସରେ ଆକାଶ ଦୀପ ଅନେକ ବସାନ୍ତି, ଆଜି ମଧ୍ୟ ବସାନ୍ତି। ଆକାଶ ଦୀପ ବସିଥିବ, ସେଥିରୁ ମଧ୍ୟ କୁଶରେ ପାଣି ତଳକୁ ତଳ ଝରୁଥିବ। ଓ ଏହିପରି ଭାବରେ ଆମେ ଯେଉଁ ପାଣି ବିଷୁବ ଯେଉଁ ସଂକ୍ରମଣ ଆଜି ହେବେ, ତେଣୁ ରୁଦ୍ରଙ୍କର ତେଜ ଅଧିକ ହେବ, ସେଥିରୁ ଆମେ ସବୁ ଆମେ ଯଦି କେବଳ ବଞ୍ଚାଇଦେବା ବୃନ୍ଦାବତୀ କି ସବୁ ଗଛ ଯେ ବଞ୍ଚିଯିବେ ତା ନୁହେଁ, କିନ୍ତୁ ଆମର ବିଶ୍ୱାସ ଆମର ଆସ୍ଥା ଯଦି ବୃନ୍ଦାବତୀ ଏପରି ଏକ ଗଛ ଯେ ଅଙ୍ଗାରକାମ୍ଳ ପରିତ୍ୟାଗ କରନ୍ତି ନାହିଁ, ସେ ଅମ୍ଳଜାନରେ ମଧ୍ୟ ଖାଦ୍ୟ ରନ୍ଧନ କରନ୍ତି, ଅମ୍ଳଜାନ ବି ପରିତ୍ୟାଗ କରନ୍ତି। ଅନ୍ୟ ବୃକ୍ଷ ଗୁଡ଼ାକ ଅମ୍ଳଜାନରେ ଖାଦ୍ୟ ରନ୍ଧନ କରନ୍ତି, ଅଙ୍ଗାରକାମ୍ଳରେ ଖାଦ୍ୟ ରନ୍ଧନ କରନ୍ତି, ଅମ୍ଳଜାନ ପରିତ୍ୟାଗ କରନ୍ତି, କିନ୍ତୁ ବୃନ୍ଦାବତୀ ଗୋଟେ ଏକ ବୃକ୍ଷ ଯେ ଭଗବାନଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ, ଏକ ପୁତ ପବିତ୍ର ବୃକ୍ଷ, ଏବଂ ସେ ଯଦି ବଞ୍ଚିଲା ତାହେଲେ ସାରା ଜଗତର ବୃକ୍ଷ ବଞ୍ଚିବ। ଯଦି ସାରା ଜଗତର ବୃକ୍ଷ ବଞ୍ଚିଲା ତାହେଲେ ସମସ୍ତ ଜଗତର ପ୍ରାଣୀ ଜଗତ ବଞ୍ଚିବ। ସେଇଥିପାଇଁ ଆଜି ବୃନ୍ଦାବନ୍ତୀଙ୍କ ଉପରେ କେବଳ ଏହିପରି ଭାବରେ ଜଳ ଦିଆଯାଇଥାଏ।
ନିହାତି ଯେଉଁ କଥା ଦର୍ଶକ ବନ୍ଧୁ ଆପଣ ଶୁଣୁଥିଲେ ଯେ କେବଳ ଆଜି ମହାବିଶ୍ୱ ସଂକ୍ରାନ୍ତି ଏ ସଂକ୍ରାନ୍ତି କୁହାଯାଏ ତାହା ନୁହେଁ, ବରଂ ଆଜକୁ ଜଳ ସଂକ୍ରାନ୍ତି ବୋଲି କୁହାଯାଏ ଏବଂ ତାର ତାତ୍ପର୍ଯ୍ୟ କ'ଣ ଥିଲା ଆମକୁ ପଣ୍ଡିତ ଶୁଣାଉଥିଲେ। ଆଉ ଗୋଟିଏ କଥା ମଧ୍ୟ କୁହାଯାଏ ଯେ ସବୁବେଳେ କୁହାଯାଏ ପେଟକୁ ପଣା ଆଉ ଗଛକୁ ପାଣି, ଏ ଦିନର ମୂଳ ଲକ୍ଷ୍ୟ ବୋଲି କୁହାଯାଏ। ଏ କଥା ସମସ୍ତେ ଜାଣିଥିବେ ବୋଧହୁଏ, ଏବଂ ଯେଉଁ କଥା ସେ କହୁଥିଲେ ପଣ୍ଡିତ ଯେ ସମସ୍ତଙ୍କର ଆସ୍ଥା ସମସ୍ତଙ୍କର ବିଶ୍ୱାସ ରହିଛି, ଯେଉଁ ଇତିହାସ ରହିଛି ଯେଉଁ କିମ୍ବଦନ୍ତୀ ରହିଛି ତାହା ତ ଅନନ୍ୟ, ଆମ ଓଡ଼ିଶାର ଯାହା ବି ସବୁ ରହିଛି ସେ ପରମ୍ପରା ତ ଅନନ୍ୟ ବୋଲି ଏକଥା କୁହାଯାଇପାରେ। କିନ୍ତୁ ଆଉ ଗୋଟିଏ କଥା ଆମେ ଆସିବୁ ପଣ୍ଡିତ, ଯେଉଁ କଥା ଆପଣ କହୁଥିଲେ ଯେ ଜଳ ସଂକ୍ରାନ୍ତି କାହିଁକି କୁହାଯାଏ ତାହା ତ ଆପଣଙ୍କୁ ତାହା ଦର୍ଶକଙ୍କୁ ଆପଣ ଖୁବ୍ ସୁନ୍ଦର ଭାବରେ ବୁଝାଇଥିଲେ, କିନ୍ତୁ ପଣା ସଂକ୍ରାନ୍ତି କାହିଁକି ନାମକରଣ ରଖାଯାଇଛି? ପଣା ସଂକ୍ରାନ୍ତି ଆମର ଯେପରି ହୋଲି ପର୍ବ ହୁଏ, ଏବଂ ହୋଲି ପର୍ବରେ ଆମେ ଯଦି ରଙ୍ଗ ଦେହରେ ବୋଳିବୁ ତାହେଲେ ଆମର ଦେହରେ ଆଉ କୌଣସି ପ୍ରକାର ଚର୍ମରୋଗ ହେବନି ବୋଲି ବିଶ୍ୱାସ ଆମର ରହିଛି। ରଙ୍ଗ ବୋଳିବୁ ମାନେ ଯେକୌଣସି ରଙ୍ଗ ନୁହେଁ, ଅବିର ରଙ୍ଗ ଯଦି ବୋଳିବୁ ତାହେଲେ କୌଣସି ପ୍ରକାର ଚର୍ମରୋଗ ହେବନି। ଠିକ୍ ସେହିପରି ଆଜିଠାରୁ ଆମେ ଯଦି ବେଲପଣା ପାନ କରିବୁ, ଏ ବେଲପଣାରେ ବିଭିନ୍ନ ପ୍ରକାର ଦଧି ମିଷ୍ଟାନ କ୍ଷୀର ସାକର ଇତ୍ୟାଦି ଦେଇକରି କରିବୁ, କିନ୍ତୁ ଭାଙ୍ଗ ଗଞ୍ଜେଇ ନୁହେଁ। ଯେମିତି ଅନ୍ୟ ରଙ୍ଗରେ ଖେଳ ଯିବନି, କେବଳ ଅଙ୍ଗୁରରେ ଅବିରରେ ଖେଳ ଗଲେ ଆମର ଚର୍ମରୋଗ ବିନାଶିତ ହୋଇଥାଏ, ସେହିପରି ଆମେ ଯଦି ଭାଙ୍ଗପଣା ଖାଇବୁ ତାହେଲେ ଯେଉଁ ଗରମ ତାତି ବର୍ତ୍ତମାନ ଆସୁଛି, ସୂର୍ଯ୍ୟ ଆଜିଠାରୁ ଅଧିକ ଉତ୍ତପ୍ତ ହେବାକୁ ଯାଉଛନ୍ତି, ତେବେ ଯେଉଁ ତାତିରୁ ଆମେ ରକ୍ଷା ପାଇବୁ, ଆମର ପେଟ ଜନିତ ସମସ୍ତ ରୋଗ ଭଲ ହୋଇଯିବ, ସେଇଥିପାଇଁ ପଣାର ଗୋଟେ ବ୍ୟବସ୍ଥା କରାଯାଇଛି। ଏବଂ ହନୁମାନଜୀ ପଣାପ୍ରିୟ ମଧ୍ୟ ଅଟନ୍ତି। ହନୁମାନଜୀ କେବଳ ପଣାପ୍ରିୟ ହୁଅନ୍ତି, ଜଗନ୍ନାଥ ମଧ୍ୟ ଅଧର ପଣା ପାଇ ପିଇବାର ଆପଣ ଜାଣିଛନ୍ତି ପଣା, ତେଣୁ ହନୁମାନଜୀ ଯେଉଁ ପଣାପ୍ରିୟ ତାକୁ ମଧ୍ୟ ଆଜି ବହୁତ ଜାଗାରେ ପଣା ଦିଆଯାଏ, ଅର୍ପଣ କରାଯାଏ, ତାଙ୍କୁ ଅର୍ପଣ କରାଯାଇକରି ଆମେ ସବୁ ପଣା ଗ୍ରହଣ କରିଥାଉ। ତେଣୁ ଆମର ଯେଉଁ ପେଟ ଜନିତ ରୋଗ ଏବଂ ସୂର୍ଯ୍ୟକିରଣର ଯେଉଁ କ୍ଲାନ୍ତି, ସେଥିରୁ ଅପନୋଦନ ନିମନ୍ତେ, ସେଥିରୁ ତ୍ରାହି ପାଇବା ନିମନ୍ତେ ଆଜିଠାରୁ ଆମେ ପାନ କରିଥାଉ, ଯାହାଫଳରେ ଆମ ଶରୀରର ଉତ୍ତାପ ଆମର ସଦାସର୍ବଦା ସ୍ଥିର ରହିଥାଏ, ଆମେ ଗ୍ରୀଷ୍ମ ପ୍ରବାହରେ ଏତେ ଉତ୍ତପ୍ତ ନ ହେବୁ ନାହିଁ, ଏବଂ ଆମର ଶରୀରରେ କୌଣସି ରୋଗ ମଧ୍ୟ ହୁଏ ନାହିଁ।